ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ୱାଇଫାଇ ନ୍ୟୁଜ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସକାଳେ ଉଠିବା ପରେ ପ୍ରାୟ ସମସ୍ତେ ଚାହା କିମ୍ବା କଫି ପିଇବା ପାଇଁ ପସନ୍ଦ କରିଥାନ୍ତି। ଖାଲି ପେଟରେ ଚାହା ପିଇଲେ ଶରୀରକୁ କ୍ଷତି ପହଞ୍ଚେ, ଏହା ଜାଣି ମଧ୍ୟ ଏହି ଅଭ୍ୟାସକୁ କେହି ଛାଡ଼ନ୍ତି ନାହିଁ। ସେହିପରି କିଛି ଲୋକମାନଙ୍କର ସକାଳେ ଥଣ୍ଡା ପାଣି ପିଇବାର ଅଭ୍ୟାସ ରହିଛି। ତେବେ ଏସବୁ ଅଭ୍ୟାସ ଛାଡ଼ନ୍ତୁ। ଚାହା, କଫି ଓ ଥଣ୍ଡା ପାଣି ପରିବର୍ତ୍ତେ ସକାଳେ ଗୋଟେ ଗ୍ଲାସ ଉଷୁମ ପାଣି ପିଇବା ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇମ୍ୟୁନ ସିଷ୍ଟମ ଠିକ୍ ରହିବା ସହିତ ଶରୀରକୁ ଆହୁରି ଅନେକ ଲାଭ ମିଳିବ। ତାହେଲେ ଆସନ୍ତୁ ଜାଣିବା ଉଷୁମ ପାଣିରୁ ଶରୀରକୁ କେଉଁ ସବୁ ଲାଭ ମିଳିଥାଏ। 1ରେ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇଲେ ସବୁ ପ୍ରକାର ବିଷାକ୍ତ ଜିନିଷ ବାହାରିଯାଏ ଓ ପାଚକ ତନ୍ତ୍ର ଠିକ୍ ରହେ। 2ରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। 3ରେ ଯଦି ଆପଣ ଓଜନ କମ୍ କରିବା ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ବ୍ୟାୟାମ ଆଦି କରିବା ଓ ଡାଏଟ୍ କଣ୍ଟ୍ରୋଲ ସହିତ ସକାଳୁ ଉଠି ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ପେଟର ଚର୍ବି କମ୍ ହେବ ଓ ଓଜନ ହ୍ରାସ ପାଇବ। ଉଷୁମ ପାଣି ସହିତ ଆପଣ ଲେମ୍ବୁ ଓ ମହୁ ମିଶାଇ ମଧ୍ୟ ପିଇପାରିବେ। ଏହା ଓଜନ କମାଇବାରେ ଅଧିକ ସହାୟକ ହୋଇଥାଏ। 4ରେ ପେଟ ଖରାପ ହେଲେ ମୁହଁର ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେଣୁ ଉଷୁମ ପାଣି ପିଅନ୍ତୁ। ଏହା ଆପଣଙ୍କ ପେଟକୁ ସଫା ରଖିବା ସହିତ ତ୍ୱଚାକୁ ବି ଠିକ୍ ରଖିବ।